ଆଜି ଆପଣମାନଙ୍କୁ ସୁବିଧା ଉପାୟରେ ସୁଆଦିଆ ଜଳଖିଆ ବତେଇବାକୁ ଯାଉଛି। କେମିତି ବନା ହୁଏ ତାକୁ ମୁଁ ଗହମର ଅଟା ଓ ଆଳୁ ସହିତ ବନେଇକି ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଜଳଖିଆ ବନେଇବା ପାଇଁ ଆମେ 1 କପ୍ ଅଟା ନେଇଛେ, ଯେଉଁଥିରେ କି ଆମେ ଚପାତି ବନେଇବା। 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଆମେ ସିଝେଇକି ହାତରେ ଛୋଟ ଛୋଟ ଖଣ୍ଡ କରିକି ନେଇଛେ। ଚାଲନ୍ତୁ ଏବେ ଆମେ ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ଜଳଖିଆର ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟିଏ ପାତ୍ର ନେବା। ସେଥିରେ ଆମେ ଅଟାକୁ ଢାଳିବା। এই ପାତ୍ରରେ ଆମେ ଅଟା ନେଇଛେ। ଛୋଟ ଚାମଚରେ ଅଧା ଚାମଚ ଏବେ ଆମେ ଲୁଣ ପକାଇବା। ବେଶୀ ଲୁଣ ଆପଣ ପକାଇବେନି, ନହେଲେ ଲୁଣିଆ ହେଇଯିବ। ଏବେ ଆମେ ସେଥିରେ ଅଧା ଚାମଚ ଲୁଣ ଦେବା। ଅଟା ଓ ଲୁଣକୁ ଭଲ ଭାବରେ ମିଶାଇ ଦେବା, ନହେଲେ ଏହା ମିଶିବ ନାହିଁ। ଭଲ ଭାବରେ ମିଶାଇ ଦେବା। ତାପରେ ଆମେ 1 କପ୍ ପାଣି ନେବା। ବେଶୀ ପାଣି ଆପଣ ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେବେ। ଯଦି ବେଶୀ ପାଣି ଏକାବେଳେ ପାଣି ଢାଳିଲେ ସେ ପାଣିଆ ହୋଇଯିବା ସମ୍ଭାବନା ଅଛି। ଅଳ୍ପ ଅଳ୍ପ ପାଣି ଢାଳିକି ଆମେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟିକୁ ପୁରା ନରମ କରିବା। ବ୍ୟାଟର ଯଦି ଟିକେ ବି ଗାଢ଼ ହେବ ତାହେଲେ ସେଥିରେ ଆମେ ଆଉ କିଛି ପାଣି ମିଶାଇବା ଓ ତାକୁ ଭଲ ଭାବରେ ମିଶାଇ ଦେବା। ବ୍ୟାଟରଟିକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ନରମ କରିକି ଗୋଳେଇବା। ବ୍ୟାଟରଟି ଯେପରି ପୁରା ପ୍ଲେନ୍ ହୋଇଯିବ। ଏବେ ଆମର ବ୍ୟାଟରଟି ଭଲ ଭାବରେ ଗୋଳେଇ ହୋଇଗଲା। ଭଲ ଭାବରେ ପ୍ଲେନ୍ ହୋଇଗଲା। ଏବେ ଆମେ ଏହାକୁ 20 ମିନିଟ୍ ପାଇଁ ରଖିଦେବା। ଏବେ ଆମ ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଢାଙ୍କି ଦେବା। 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଆଉ ଏଇ ଭିତରେ ଆମେ ଆଳୁ ମସଲା ପ୍ରସ୍ତୁତ କରିନେବା। ଏବେ ଆମେ ଗ୍ୟାସରେ କରେଇ ବସାଇଲେ। ଏବେ ଆମେ କରେଇରେ 2 ଚାମଚ ତେଲ ଦେବା। ତେଲଟିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା, ଯେପରି ତେଲଟି ଭଲ ଭାବରେ ଗରମ ହୋଇଯିବ। ଏବେ ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ଏବେ ଆମେ ସେଥିରେ ଟିକେ ହେଙ୍ଗୁ ପକାଇବା। ତାପରେ ସେଥିରେ ଅଳ୍ପ କିଛି ଗୋଟା ଜିରା ପକାଇବା। ଜିରାଟିକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ 1ଟି ଶାଗୁଆ ଲଙ୍କା କାଟିକି ପକାଇବା ଓ ଲଙ୍କା ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଲଙ୍କାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଅଧା ଚାମଚ ଅଦା ପେଷ୍ଟ ପକାଇବା। ଅଧା ଚାମଚ ଅଦା ପେଷ୍ଟ ପକାଇଲେ ଏସବୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ସାଇଜରେ ଚଲେଇବା। ଟିକେ ମସଲାକୁ ବାଦାମୀ ରଙ୍ଗ ହେଲା ପରେ ସେଥିରେ
ଭୃସଙ୍ଗା ପତ୍ର ପକାଇବା। ଭୃସଙ୍ଗା ପତ୍ର ପକାଇଲେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛେ। ଏବେ ଆମେ ସେଥିରେ ସେଇ ଟମାଟୋକୁ ପକାଇବା। ଟମାଟୋକୁ ଭଲ ଭାବରେ ମିଶାଇ ଦେବା। ଓ ଆମେ ସେଥିରେ କିଛି ଲୁଣ ପକାଇବା, ଅଳ୍ପ କିଛି ଲୁଣ, ଯାହାଦ୍ୱାରା ଟମାଟୋଟି ଭଲ ଭାବରେ ନରମ ହୋଇଯିବ। ସେ ପର୍ଯ୍ୟନ୍ତ ଟମାଟୋକୁ ପକାଇବା। ଏବେ ଆମର ଟମାଟୋଟି ଭଲ ଭାବରେ ସଫ୍ଟ ହୋଇଗଲା। ଆମେ ଆଗରୁ ମଟରକୁ ସିଝେଇକି ରଖିଛେ। ଏବେ ଆମେ ସେଥିରେ କିଛି ସିଝା ମଟର ପକାଇବା। ତ ଆପଣ ଯଦି ଚାହିଁବେ ତାହେଲେ ଏଥିରେ କିଛି ଭେଜିଟେବୁଲ୍ ବି ପକାଇ ପାରିବେ, ଏମିତିକି ଗାଜର, କ୍ୟାପ୍ସିକମ୍, ଫୁଲକୋବି, ବନ୍ଧାକୋବି ଇତ୍ୟାଦି। ଏବେ ଏହାକୁ ମଟରକୁ ପକାଇକି ଆମେ ଟିକେ ମିଶାଇ ଦେବା। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ଆମେ ଭଲ ଭାବରେ ମିଶାଇ ଦେଲେ ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇବା। ସେଥିରେ 1 ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ମଧ୍ୟ ପକାଇବା। ଏବେ ଆମେ ସେଥିରେ ଅଧା ଚାମଚ ଗରମ ମସଲା ପକାଇବା, 1 ଛୋଟ ଚାମଚ ଲେମ୍ବୁ ରସ ପକାଇବା, ଯେପରିକି ବେଶୀ ଖଟା ଲାଗିବ ନାହିଁ। ତାପରେ ଆମେ ସେଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଲେ। ଏହାପରେ ଆମେ 1 ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇଲେ। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଆମେ ଏସବୁକୁ ମସଲାକୁ ମିଶାଇ ଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଗଲା। ଆମେ ଆଗରୁ ସିଝେଇକି ରଖିଥିବା ଆଳୁକୁ ଏବେ ସେଥିରେ ପକାଇବା ଓ ମସଲା ଦେହରେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା ଓ ଆଳୁକୁ କିଛି ସମୟ ଭାଜିବା, ଯାହାଦ୍ୱାରା କି ଆର ଟେଷ୍ଟ ଭଲ ହେବ। ଏବେ ଆମେ ଆଳୁକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ମସଲାକୁ ବାହାର କରିବା ଓ ବାହାରେ କିଛି ସମୟ ଥଣ୍ଡା ହେବା ପାଇଁ ମସଲାକୁ ଛାଡ଼ିଦେବା। 20 ମିନିଟ୍ ହୋଇଗଲା। ବ୍ୟାଟର ମଧ୍ୟ ଭଲ ଭାବରେ ସେଟ୍ ହୋଇଗଲା। ଏବେ ଆମେ ସେଥିରେ ସିଟ୍ ବନେଇବା। ସିଟ୍ ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସରେ ତାୱା ବସାଇବା। ତାୱାକୁ ହାଲକା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ସେଥିରେ ହାଲକା ତେଲ ଲଗାଇବା ଓ ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତେଲଟି ଭଲ ଭାବରେ ଗରମ ହୋଇଗଲାଣି।
एबे आमे सेथिरे बेटर को पकाइबा। एबे हमर तेल भल भाव गरम हो जाइछि। आमे बेटर पकाइबा आगरू गैस को स्लो रखिबा, नहले सीटी पछाड़ू पड़ी जिबार संभावना अछि। एबे आमे सेथिरे बेटर पकाइबा। बेटरटी को बेसी पतला करबानी कि बेसी मोटा करबानी। जदि बेसी पतला भी करिवे ताहले यह छिंडी जिवो। एही सीट को हल्का सेकिबा, बेसी सेकिबा नहीं। हो जाइछि। एबे आमे धीरे धीरे ओलटाइबा। एई पट को मध्य हल्का सेकिबा, बेसी सेकिबा नहीं। एई सीट को बाहर करी आनिबा। एई परि भाबरे सबु सीट गुड़िक आमे बनेइबा। सब गुड़िक सीट प्रस्तुत हो गला। आमे सब गुड़िक सीट को रखीचे। आलू मसला जो ठंडा हो जाइछि। आमे 2 चामच मैदा 2 चामच पानी देकी ताको बेटर प्रस्तुत करके रखीचे। एबे मु आपनकु पेटी बनेइबा देखैबी। प्रथमे आमे गोटे सीट को नबा। से सीट उपरे किछि आलू मसला दबा। मझा मझा ठीक आलू मसला दबा। भल भाव आलू मसला देले ता साइड रे आमे ए जो मैदा को गळे के रखिचे ताको टिके टिके मारी देबा। मैदा टी मारले से अठा भलिया जोड़ी की रहिबो। मैदा टी को भल भाव रे मारी देबा। एपरती पेटीटी खोलिबो नहीं। एबे आमे मैदा को सेते भल मार देले एपरी प्रथमे एपरी जाकिबा। तापरे एपट को नेकी एपरी जाकिबा। परे टिके मैदा मारी देबा। यहाँ को मध्य एई परि भाबरे आमे जाकिबा। एई पट को मध्य आ टिके मैदा मार देबा। भल भाबरे मैदा दे दे ताको भी भल भाबरे जाकी देबा। एबे हमरो पेटीटी प्रस्तुत हो गला। देखंतु एबे आमे पेटी को गोटे प्लेट को रखिबा। एबे आमे आउ गोटे सीट नबा। आउ गोटे सीट नेले यहाँ को मध्य सही परि भाबरे करिबा। भितरे किछि आलू मसला दबा। अल्प अति बेसी भी आलू मसला दबानी नहले पेटीटी मुड़ी हेबो नाही। साइड रे हमें मैदा मारी देबा। मैदा बेटर मारिबा। मैदा बेटर टी को भल भाव मारी देबा जेपरिटी सीटी खसिबो नाही। यदि आमे अठाटी को भल भाव न मारिबा ताहले आलू मसला टी बाहरी जिबार संभावना अछि। एबे आमे ए परि भाव ताको भी मोड़ीबा। भल भाव मोड़ीबा।
ଯେପରି ସିଟ୍ଟି ଖସି ନଯାଏ। ଖସିଯିବ ଯଦି ତାହେଲେ ଆଳୁ ମସଲାଟି ବାହାରି ଯିବାର ସମ୍ଭାବନା ଅଛି। ପ୍ରସ୍ତୁତ ହୋଇଗଲା। ତେଲ ଗରମ କରିବା ପାଇଁ ଗ୍ୟାସରେ ବସାଇ ଦେଇଥିଲେ। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ସେଥିରେ ତିଆରି କରିକି ରଖିଥିବା ପେଟିକୁ ଛାଣିବା ପାଇଁ ପକାଇବା। ଏବେ ଆମେ ପେଟିକୁ ପକାଇଲେ ପେଟିଟିକୁ ଭଲ ଭାବରେ ଛାଣିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଓଲଟ ପାଲଟ କରିବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଡ଼େଇରେ ପକାଇବା। ଦେଖନ୍ତୁ ପେଟିଟି କେତେ ସୁନ୍ଦର ବାଦାମୀ ରଙ୍ଗ ହୋଇଯାଇଛି। ତାକୁ ଟିକେ ଓଲଟ ପାଲଟ କରିଦେବା ଏପଟ ସେପଟ। ଏବେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏବେ ଆମେ ସେଥିରେ ତିଆରି କରିକି ରଖିଥିବା ଆଉ ଗୋଟେ ପେଟିକୁ ପକାଇକି ଛାଣିବା। ଏପଟ ସେପଟ କରିଦେବା ଯେପରି ପେଟିଟି ବାଦାମୀ ରଙ୍ଗ ହୋଇଯିବ। ଏବେ ଆପଣ ଦେଖନ୍ତୁ କେତେ ସୁନ୍ଦର ପେଟି ତିଆରି ହୋଇଗଲା। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ନିଶ୍ଚୟ ଥରେ ବନେଇବେ। ଆପଣଙ୍କୁ ଏହା ବହୁତ ଭଲ ପସନ୍ଦ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପେଟିଟି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଓ ଆପଣମାନଙ୍କୁ ଭଲ ପସନ୍ଦ ଆସିବ। ଆପଣ ଏହାକୁ ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଆପଣ ଏହି ପେଟିକୁ ବନାନ୍ତୁ ଓ ଖାଆନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋର ଆଶା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା ଆପଣ ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ସହିତ ସେୟାର କରିବେ ଓ ଆମ ରେସିପିକୁ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ମୁଁ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି ନମସ୍କାର। ଆପଣ ନିଶ୍ଚୟ ଏହି ରେସିପିକୁ ଘରେ ବନେଇକି ଖାଇବେ।